ବର୍ଷାରେ ଭାସି ଯାଇଛି ବାଉଁଶ ପୋଲ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତ ଓ ସେମିଳିଗୁଡ଼ା ବ୍ଲକର ରଜାପୁଟ ପଞ୍ଚାୟତକୁ ସଂଯୋଗ କରୁଥିବା ଅସ୍ଥାୟୀ ବାଉଁଶ ପୋଲ ବର୍ଷା ପାଣିରେ ଭାସି ଯାଇଛି, ଯାହାଫଳରେ ଉମ୍ବେଲ ପଞ୍ଚାୟତର ତେନ୍ତୁଳିପଡ଼ା, ଉମ୍ବେଲ, ଡୁମରିପୁଟ, ବଙ୍କେଇପୁଟ, ମେଡିପୁଟ ଓ ହିଙ୍ଗେଇପୁଟ ଗ୍ରାମରୁ ରାଜାପୁଟ ପଞ୍ଚାୟତରେ ପୋଡ଼ାଗଡ଼, ମୁଖିଡେଇ, ପାତ୍ରପୁଟ, ରସେଇପୁଟ, ରାଜୁବେଡ଼େଇ, ଚାଲାଣପୁଟ, ସାନବଡେଙ୍ଗା ଓ ବଡ଼ବଡେଙ୍ଗା ଗ୍ରାମକୁ ଯାତାୟାତ ଅସୁବିଧା ସୃଷ୍ଟି ହୋଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ କୋଲାବ ଜଳଭଣ୍ଡାରରେ ଜଳରାଶି ବୃଦ୍ଧି ହୋଇଛି। ଏହାଦ୍ୱାରା ଦୁଇ ପଞ୍ଚାୟତବାସୀ ଅନ୍ୟ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଉଁଶ ପୋଲ ଭାସିଯିବାରୁ ଉମ୍ବେଲ ପଞ୍ଚାୟତବାସୀଙ୍କ ପାଇଁ ସେମିଳିଗୁଡ଼ା ଓ ସୁନାବେଡ଼ା ସହରକୁ ଯିବା ପାଇଁ ପ୍ରାୟ 60 କିମି ଦୂରତା ଅତିକ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି। ଜଳଭଣ୍ଡାରର ଦୁଇ ପାର୍ଶ୍ୱର 7 ପଞ୍ଚାୟତବାସୀ ତେନ୍ତୁଳିପଡ଼ା ପୋଡ଼ାଗଡ଼କୁ ସଂଯୋଗ ପାଇଁ କୋଲାବ ଜଳଭଣ୍ଡାର ଉପରେ ଏକ ବ୍ରିଜ ନିର୍ମାଣ ନେଇ କୋରାପୁଟ ବିଧାୟକଙ୍କୁ କିଛି ଦିନ ତଳେ ପଞ୍ଚାୟତବାସୀ ଜନସମାବେଶ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ କୋରାପୁଟ ବିଧାୟକଙ୍କୁ ଅସ୍ଥାୟୀ ବାଉଁଶ ପୋଲ ମଧ୍ୟ ଦେଖାଇଥିଲେ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କୋଲାବ ଜଳଭଣ୍ଡାର ଦେଇ ତେନ୍ତୁଳିପଡ଼ା-ପୋଡ଼ାଗଡ଼ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ 7 ପଞ୍ଚାୟତବାସୀ ଅନୁରୋଧ କରିଛନ୍ତି। ଅପର କୋଲାବ ଜଳଭଣ୍ଡାର ଯୋଗୁଁ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ଅଧିବାସୀ ଭାବେ ଜୀବନ ବିତାଉଥିବା ଲମତାପୁଟ ଏବଂ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପ୍ରାୟ 80ଟି ଗ୍ରାମ ଲୋକେ ଏବେ ଅପେକ୍ଷାରେ ଅଛନ୍ତି। କେବେ ବ୍ରିଜ ନିର୍ମାଣ ହେବ, କେବେ ସେମାନଙ୍କର ଅସୁବିଧା ଦୂର ହେବ, ଦେଖିବାକୁ ବାକି ରହିଲା। ONI ରିପୋର୍ଟର ନୀଳାମ୍ବର ବେହେରା। नमस्कार, मु पीताम्बर किरसानी, राजपुट ग्राम पंचायत सरपंच। आम दीर्घ दिन धरी पड़ागड़ तेंतुलीपड़ा घाट ठारे स्थायी पोल निर्माण करने राज्य सरकार को आम दाबी उपस्थान करूँ। किछि दिन पूर्वे मध्य कोरापुट विधायक को आम निमंत्रण करूँ। सेठारे वर्तमान अस्थायी पोल झाटीमाटी बाउंस तैयारी करा जायथिला। ये जो लघुचाप वर्षा होगा फल संपूर्ण भसई नहीं जाइए। तेणुक पड़ागड़ तेंतुलीपड़ा घाट ठारे केमती स्थायी पोल निर्माण करा सरकार एप्रति यत्नवान हेबे और दृष्टि देवे।